अपराधा सूर्य देखा कह जहां पुराना जिन देखा पाउन कि फिल्म मध्यम देखा पाऊ मो जिन विषय तो मुझे जान नी मध्यम किसी जहाँ देखा पाइल जहाँ चाहूँ संस्कृत कि आगे बढ़ू ताध्यम कि लोक पा चिंता कल ए जन्म हालांकि संस्कृत देखनी कि देखा पाए ना कि संस्कृति एम जाति कि गौरा तीर कौ जाति किसी आगे कोई व्यवसाय करोषण कर रेडियो मोबाइल आसला खेल ये शेष हो गला घर पर चल पारानी फिल्म बहुत भल लगला फिल्म छोट छुआ देखा भल टे पुना समय विषय ज्ञान भी बहुत अनुन्नत जाति अच्छा जो मान को उठे पड़ो आति प्रथा भी ये पड़ो एत दूर जाति प्रथा टाइम धरवा उचित नुह हाँ निश्चय जाति आपर अच्छा आजिकल भारत में निश्चय गोटे चेष्टा कराई भल चेस्टा पड़ो पड़ो निश्चय पड़ो हाँ जो मैंने देश विषय चिंता करसेप्ट करेंगे कि आज मॉडर्न पिला मैंने आज हम तो यू एक्सेप्ट करेंगे दस नंबर दस रु प्राय धरतु छोड़ जनवा दरकार भी पी मानी आम सोसाइटी साधारण टी जाना दरकार समस्ते केमती भी उठे से ढिला गोटे आई कौलिक वृत्ति को लेकिन भी आगे जापरिवे कि भल लगे बहुत भल लगे हाँ निश्चय मानने भी पढ़वार इच्छा अच्छी भी आगे जीवार भी इच्छा अच्छी आमको सुजोग देवा पड़ो से महिला मान निजर इच्छा अनुसार से दरकार समस्ते भल कर बड़ स्टार ना बड़ स्टार अच्छा बड़ स्टार नुहत कहीं आक्टिंग हूँ सब बड़ जिनस छोटिया झीटा भी जो छोट थी बहुत सुंदर आक्टिंग करा ये भी तो निजे मेन मते भल लगे सब चालीस वर्ष तलर चालीस वर्ष आम सब सान सान बेले गुड़ा देखीचु आखिरे देखीचु तम मैंने जान नाम मैंने जाचु मुंड मुंड पोत भी करूब
ବାଉଁଶ ରାଣୀ ଖେଳିକି ବି କରୁଥିଲେ କୁନିକୁନି ଛୁଆ, ସେଟା ତ ସରକାର ବନ୍ଦ ବି କରିଦେଇଛନ୍ତି ଯେହେତୁ ଏଇଟା ବହୁତ କଷ୍ଟ ଜିନିଷ। ଦର୍ଶକ ମିଳୁ, ଦର୍ଶକ ଜାଣିବା ଦରକାର ଯେ ଦିନେ ଥିଲା ଏଇଟା, ଏଇ ଜିନିଷ ଚାଲିଥିଲା। ଏଇଟା ସରକାର ବନ୍ଦ କରିବାର ବି କାରଣ ଅଛି, କାହିଁକି ନା ବହୁତ କଷ୍ଟ, ଆମେ ବି ଟର୍ଚର ଗୋଟେ ପ୍ରକାର, କୁନିକୁନି ପିଲା ଗୁଡା ଟର୍ଚର ହୁଅନ୍ତି। ସେ ଯୋଉ ଏଠିକି ଛୋଟ ଛୋଟ ଛୁଆଙ୍କୁ ଧରିକି ବାନ୍ଧିକିରି ଦୌଡ଼ିରେ ବୁଲାନ୍ତି ଉପରେ, ସେଟା ବନ୍ଦ କରିଦିଆ ହେଇଛି ଚାଇଲ୍ଡ ଲେବର ଅନୁସାରେ, ସେଗୁଡା ସବୁ ଆସ୍ତେ ଆସ୍ତେ କମେଇ ଦେଇଛନ୍ତି ଛୋଟ ଛୁଆଙ୍କର। କିନ୍ତୁ ଯଦି ଦେଖିବାକୁ ଯିବା 10 ନମ୍ବର ଆପଣ କେତେ ନମ୍ବର ଦେବେ ସିନେମାଟିକୁ? 8 ନମ୍ବର। ଟିକେ ଟିକେ ଡାଇଲଗ ଫାଇଲଗ ଭିତରେ ଟିକେ ଏପଟ ସେପଟ ରହିବ, ମାନେ ସେ ସମୟର କଥାଟା ଯାଉନି। କିନ୍ତୁ ଦି ଜଣ ଲିଡ୍ କ୍ୟାରେକ୍ଟର ଭଲ ରୋଲ ବହୁତ ଭଲ କରିଛନ୍ତି, ମତେ ଭଲ ଭଲ ଲାଗେ, ଅଭିନୟ ବେଶୀ ଭଲ ଲାଗିଲା ଆଜ୍ଞା। ନିଜେ ଏବେ ଭଲ ଲାଗିଲା, ମେନ୍ ଯେ ହିରୋ ନା କୁହନ୍ତୁ ଅରିଜିନାଲ ନା ଫ୍ଲିପ ଛୋଡ଼ ନା ନି ଫ୍ୟୁରି କଣ ଭାଗା ନୁହେଁ, ମେନ୍ ମେନ୍ ଯେ ହିରୋ କଣ ତା ନା ଫ୍ୟୁରି କଣ ଭଲ ନାଁଟା କଣ ତା କଳିଙ୍ଗ। ହଁ, ଆଉ ସେ କୁନି ଝିଅଟାକୁ ମତେ କିନ୍ତୁ ବହୁତ ଭଲ ଲାଗେ, ଯେତେବେଳେ ପ୍ରଥମେ ନାଚିଛନ୍ତି ଯେତେବେଳେ ଆରମ୍ଭ କରିଛନ୍ତି, ଷ୍ଟାର୍ଟିଂଟା ମତେ ବହୁତ ଭଲ ଲାଗିଲା ତାର। ଦେଖନ୍ତୁ ବହୁତ ଭଲ ଲାଗିଲା, କାହିଁକିନା ଆମର ଏଇଗୁଡ଼ାକ ସବୁ ଲୁଚି ଯାଉଛି, ଏଇସବୁ ଜିନିଷ ଗୁଡାକ କେହି ମାନେ ଆମେ ଜାଣିପାରୁନି, ଆମ ପିଲାମାନେ ତ କେହି କିଛି ଜାଣି ବି ପାରିବେନି। ଦେଖିବା ଦ୍ୱାରା ସେମାନେ ଜାଣିବେ ଯେ 50 ବର୍ଷ ତଳେ ଏମିତି ଗୋଟେ ଜାତି ଥିଲା, ସେମାନେ ଏତେ କଷ୍ଟ କରୁଥିଲେ, କେମିତି ସେମାନେ ତାଙ୍କ ପେଟ ପୋଷୁଥିଲେ, ସେମାନେ ଜାଣିପାରିବେ ଆଟଲିଷ୍ଟ ଏଇଟା ଦେଖିଲା ପରେ। ଶିକ୍ଷଣୀୟ ଜିନିଷ ଅଛି ଯେ ଆମେ ମାନେ ସେମାନଙ୍କୁ ଚିହ୍ନଟ କରି ଯେଉଁମାନଙ୍କର ମାନେ ଲାଇଫ୍ ଲାଇଟ୍କୁ ଆସିପାରୁନାହାନ୍ତି, ତାଙ୍କର ପିଲାମାନେ ପଢ଼ିବାକୁ ସୁଯୋଗ ପାଉନାହାନ୍ତି, ସେମାନଙ୍କୁ ଆମେ ଯଦି ଦବା ସୁଯୋଗ ଦବା, ଖାଲି ଆମେ ନୁହେଁ, ସରକାର ଖାଲି ବି ନୁହେଁ, NGO ଆମେ ବି ସମସ୍ତେ ମିଶିକିରି ସେଟା କଲେ, ତାଙ୍କ ଆଡ଼କୁ ଟିକେ ଫୋକସ୍ କଲେ ସେମାନେ ଉନ୍ନତି ତାଙ୍କର ହବ, କାହିଁକିନା ଯେହେତୁ ତାଙ୍କର କୌଳିକ ସେମାନଙ୍କୁ ମନା କରାହେଇଯାଇଛି, ତମେ ସାପ ଧରିପାରିବନି କି କୌଣସି କାମ କରିପାରିବନି, ଏଇଟା କଲେ ଦୋଷ, ତାହେଲେ ସେମାନେ କ'ଣ କଲେ ବଞ୍ଚିବେ, ସେଇଟା ତାଙ୍କୁ ଆମକୁ ସେ ସୁଯୋଗଟା ତାଙ୍କୁ ଦେବାର ଅଛି। ଟ୍ୟାକ୍ସ ଫ୍ରି କରିକିରି ସବୁ ସ୍କୁଲ ମାନଙ୍କରେ ୟାର ଯଦି ଆଡଭର୍ଟାଇଜ କରାଯାଆନ୍ତା ତାହେଲେ ବହୁତ ଭଲ ହୁଅନ୍ତା, କାରଣ ପିଲାମାନେ ପିଲାମାନେ ଦେଖିବା ବେଶୀ ଦରକାର। ସାନ ଥିଲାବେଳେ ଆମେ କଣ କୋଉ ସିନେମା ସେଟା ଯୋଉ ଭଗତ ସିଂ ର ସିନେମା, ସବୁ ସ୍କୁଲ ପିଲାଙ୍କୁ ନିଆହେଇଥିଲା, ସେମିତି ଏଇଟା ବି ଗୋଟେ ସବୁ ସ୍କୁଲର ଯଦି ଏସବୁ ପ୍ରୟାସ କରିବେ ସମସ୍ତେ ତାହେଲେ ନିଶ୍ଚୟ ଏଇଟା ଭଲ ହବ। ଆହୁରି ସ୍କୁଲ କଲେଜେସ ବଡ଼ ପିଲା ବି ମାନେ ସ୍କୁଲ ମାନେ ସରକାରକୁ ଟ୍ୟାକ୍ସ ଫ୍ରି କରିକି ସବୁ ପିଲାଙ୍କୁ ଇନଭାଇଟ୍ କରିବେ, ମାନେ ନଟ ପ୍ରାଇମେରୀ ସ୍କୁଲ ସମସ୍ତେ ତ ମଣିଷ, କିନ୍ତୁ କିଛି ଜାତି ରହିଯାଉଛନ୍ତି ଭିତରେ ଯୋଉଟା ତାଙ୍କ ଉପରେ ମାନେ ଅନୁକରଣ ନ କରିକି ଖୋଜୁଛନ୍ତି ଆମ ଓଡ଼ିଆ ଭିତରେ, ଓଡ଼ିଆ ଇତିହାସ ଭିତରେ, ଆମର ସାହିତ୍ୟ ଭିତରେ ଏତେ ଭଲ ଭଲ ଜିନିଷ ଅଛି, ସେମାନେ ଖୋଜିଲେ ହିଁ ପାଇବେ। ମୁଁ 10ରୁ ସିନେମାଟିକୁ ମୁଁ 9 ଦେବି। ମୁଁ ଭାବୁଛି ଇନସ୍ପାୟାର ହେବେ, କିନ୍ତୁ ଯୋଉ ଆମର ଯୋଉ କହୁଛନ୍ତି ଯେ ଲୋକ ହଉନାହାନ୍ତି, ସେଇଟା ଉପରେ କିଛି ଆମେ କହିପାରିବାନି, ଆଉ ସାଧାରଣ ଏଇ ଯୋଉ କମ୍ ଏଜ୍ ର ପିଲାମାନଙ୍କୁ ତ ଟିକେ ଆଗ୍ରହ ଏଗୁଡାକରେ କମ୍ ହବ ନିଶ୍ଚୟ। ଆମ ବୟସର ପିଲା ଲୋକ ଦେଖିଲେ ବି ତାପର ଜେନେରେସନକୁ ଟିକେ କହିବେ, ଆମେ ତ ନିଜ ପିଲାଙ୍କୁ ବି କରିପାରୁନୁ ଯେ ଆସ ଟିକେ ଦେଖିବା ବୋଲି, ଦେଖିଲେ ଭଲ। ଧନ୍ୟବାଦ।